କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସର୍ବଶ୍ରେଷ୍ଠ କୃତି ମଧ୍ୟରେ ଅନ୍ୟତମ ଯେଉଁ କୁହାଯାଇଛି। ପ୍ରାଚୀନ କାବ୍ୟ ପରମ୍ପରାରେ ମଙ୍ଗଳାଚରଣ, ତେଣୁ ପ୍ରତ୍ୟେକ କାବ୍ୟର ଆରମ୍ଭରୁ ମଙ୍ଗଳାଚରଣ ପ୍ରଦାନ କରାଯାଇଥାଏ ଏବଂ ଏହାର ବ୍ୟତିକ୍ରମ ମଧ୍ୟ କବି ସମ୍ରାଟ କରିନାହାନ୍ତି। ବିଶେଷ କରି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏହାର ନାମଟି ଖୁବ୍ ଚମତ୍କାରିତା ଥିଲେ ମଧ୍ୟ ଏହା କ୍ଲିଷ୍ଟ ଶବ୍ଦ ଏବଂ ଏହା ଅତ୍ୟନ୍ତ କଠିନ ନିଶ୍ଚିତ ଭାବରେ କୁହାଯାଇପାରିବ। ଏହା ଉପେନ୍ଦ୍ର ଭଞ୍ଜଙ୍କର ପାକଳ ହାତର ଲେଖା ବୋଲି ମଧ୍ୟ ପ୍ରମାଣିତ। ବିଶେଷ କରି ଆଜି ଆମେ ଆଲୋଚନା କରିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ ମଙ୍ଗଳାଚରଣ। ବିଶେଷ କରି ଜଗନ୍ନାଥଙ୍କ ପଦରେ ସମର୍ପିତ ତାଙ୍କର ଏହି ମଙ୍ଗଳାଚରଣ ଆସନ୍ତୁ ଆଲୋଚନା କରିବା। କୁହାଯାଇଛି, ଶୁଣ କୋବିଦେ ଭରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ରାଗ ମଙ୍ଗଳ ଗୁଜରୀ ରାଗରେ ଏହା ରଚିତ। କୁହାଯାଇଛି, ଶୁଣ କୋବିଦେ ଅର୍ଥାତ୍ ପଣ୍ଡିତମାନେ ଶୁଣିବା ହୁଅନ୍ତୁ, ଭାରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ନାରାୟଣ ଦେହି ବୋଲି କୁହାଯାଇଛି ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁ ନାରାୟଣ, ଯାହାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ, ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ଏବଂ ଏହି ପୁରୁଷୋତ୍ତମ ଶବ୍ଦଟି କାଳକ୍ରମେ ଅପଭ୍ରଂଶ ହୋଇ ପୁରୀ ନାମରେ ମଧ୍ୟ ନାମିତ ହୋଇଛି। ଏଣୁ ଶ୍ରୀକ୍ଷେତ୍ରରୁ ଆପଣମାନଙ୍କୁ ସ୍ୱାଗତ। କାରଣ କୁହାଯାଇପାରେ ଏଠାରେ ନାରାୟଣ ଦେହବନ୍ତ ହୋଇ ବିଦ୍ୟମାନ। ଗିର୍ବାଣ ମୋତେ ନିର୍ବାଣ ସାରୁପ୍ୟକୁ ଦେଇ ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ। କୁହାଯାଇଛି, ଗିର୍ବାଣ ଅର୍ଥାତ୍ ବେଦ, ନିର୍ବାଣ ସାଯୁଜ୍ୟ ମୁକ୍ତି, ଗିର୍ବାଣ ଯାହାର ଅର୍ଥ ବେଦ, ନିର୍ବାଣ ଯାହାର ଅର୍ଥ ସାଯୁଜ୍ୟ ମୁକ୍ତି, କରଟ ପକ୍ଷୀ କୁହାଯାଇଛି ଯାହାକୁ ଆମେ କାଉ ବୋଲି କହୁ। ଏହାର ସାକ୍ଷୀ ହେଉଛି ଏହି କାକ ପକ୍ଷୀର ପାଷାଣ ପ୍ରତିମା ବୋଲି କୁହାଯାଇଛି। ଏହି ନାରାୟଣ ଦେହବନ୍ତ ହେବାର ଯେଉଁ ସାକ୍ଷୀ, ଯେଉଁ କରଟ ପକ୍ଷୀ କାକ, ନିଶ୍ଚିତ ଭାବରେ ଏହା ପାଷାଣ ପ୍ରତିମା, ଯିଏକି କାକଭୂଷଣ୍ଡ ନାମରେ ପରିଚିତ। ଯେଉଁ ପକ୍ଷୀ ବିମଳା ମନ୍ଦିର ଆଗରେ, ରୋହିଣୀ କୁଣ୍ଡ ଆଗରେ, ଯିଏକି ଚତୁର୍ଭୁଜ ହୋଇ ନିଶ୍ଚିତ ଭାବରେ ଦେବତ୍ୱ ଲାଭ କରିଛି। ତୃତୀୟ ପଦରେ କୁହାଯାଇଛି, ଯେ ବ୍ରହ୍ମହତ୍ୟା ପାତକ ନିପାତକ ମହି କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଜହିଁ ଯେ। ନିପାତକ ଅର୍ଥାତ୍ ନାଶକାରୀ, କପାଳ ମୋଚନ କୁହାଯାଇଛି ଅର୍ଥାତ୍ କପାଳରୁ ଖସି ପଡ଼ିବା। ପୌରାଣିକ କାହାଣୀ ଅନୁସାରେ ମହାଦେବ ଶିବଙ୍କ ହାତରେ ଲାଗି ରହିଥିବା ଏକ ବ୍ରାହ୍ମଣର ମୁଣ୍ଡ, ଯାହାକୁ ସେ ଶକ୍ତ ଚାପୁଡ଼ା ମାରି ବିନାଶ କରିଥିଲେ, ଏହି ବ୍ରହ୍ମହତ୍ୟା ପାପ ଶିବଙ୍କୁ ଲାଗିଥିଲା। ତେଣୁ ତିନି ଭୁବନ ବୁଲି ବୁଲି ଏହି ବ୍ରାହ୍ମଣଙ୍କର ଯେଉଁ ମୁଣ୍ଡ ତାଙ୍କ ହାତରୁ ବହିଷ୍କୃତ ହୋଇନଥିଲା। ଶେଷରେ କ୍ଷେତ୍ରରାଜ ଶ୍ରୀକ୍ଷେତ୍ରକୁ ଆସିବାରୁ ବ୍ରାହ୍ମଣର ମସ୍ତକ ତାଙ୍କ ହାତରୁ ଖସିଥିଲା। ତେଣୁ ଏହା କପାଳ ମୋଚନ ନାମରେ ଖ୍ୟାତ ବୋଲି ପୌରାଣିକ ମତବାଦ ଅଛି, ଯାହାକୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ମଙ୍ଗଳାଚରଣରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ଥାନିତ କରି ତାଙ୍କ କାବ୍ୟର ମହିମାକୁ ପ୍ରକଟିତ କରିଛନ୍ତି। ଚତୁର୍ଥ ପଦରେ କୁହାଯାଇଛି, ଆସି କାଶୀଶ୍ୱର ବାସ କଲେ ଏହା ଜାଣି ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏମସ୍ତକ ମଣି ହେ। ଭାରତବର୍ଷରେ ଅସଂଖ୍ୟ ତୀର୍ଥକ୍ଷେତ୍ରମାନ ପ୍ରକଟିତ, ତନ୍ମଧ୍ୟରୁ ଏହା ଶ୍ରେଷ୍ଠ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ନାମରେ ବିଦ୍ୟମାନ। ଏଣୁ କାଶୀବାସୀ ଏଠାରେ ବାସ କରୁଛନ୍ତି। ପଞ୍ଚମ ପଦରେ କୁହାଯାଇଛି, ଏଣୁ କ୍ଷେତ୍ର ନରେନ୍ଦ୍ର ପଦତ ସମ୍ଭାବିତ, ବିନା ସେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର ହେ। କୁହାଯାଇଛି, କ୍ଷେତ୍ର ନରେନ୍ଦ୍ର ଅର୍ଥାତ୍ କ୍ଷେତ୍ର ରାଜ, ଭୁଜଙ୍ଗ ଯାହାର ଅର୍ଥ ସର୍ପ, ଏହି କ୍ଷେତ୍ର ସମସ୍ତ କ୍ଷେତ୍ର ଉପରେ ନିଶ୍ଚିତ ଭାବରେ ରାଜା ଅଟେ, ତେଣୁ କ୍ଷେତ୍ର ରାଜ। ଏହି କ୍ଷେତ୍ରରେ ପାପରୁ ନିସ୍ତାର ପାଇବା ଏତେ ବଡ଼ କଥା ନୁହେଁ, କାରଣ ଗୁଣିଆ ଯେପରି ନିଶ୍ଚିତ ଭାବରେ ସର୍ପର ବିଷକୁ ଖାଳିତ କରିଥାଏ, ଠିକ୍ ସେହିଭଳି ଭାବରେ କ୍ଷେତ୍ର ରାଜ ଶ୍ରୀକ୍ଷେତ୍ରରେ ସମସ୍ତ ପାପତାପ ମୋଚନ ହୋଇଥାଏ ବୋଲି କୁହାଯାଇଛି। ଷଷ୍ଠ ପଦରେ କୁହାଯାଇଛି, ଅବିଦ୍ୟା ବିଷମ ଆସି ବିଷଘାତି ଜନେ, ଜ୍ଞାନା ଜ୍ଞାନେ ପରାଧୀନେ ସେ ସ୍ଥାନ ଗମନେ ହେ। ଆସି ବିଷ ଅର୍ଥାତ୍ ସର୍ପ, ଅବିଦ୍ୟା ଅର୍ଥାତ୍ ଅଜ୍ଞାନତା ବଶତଃ ଏବଂ ଭୟଙ୍କର ଭୀଷଣାକୃତି କାଳସର୍ପର ଦଂଶନ ହେଲେ ମଧ୍ୟ ସେହି ଲୋକ ଏହି ପୁରୁଷୋତ୍ତମ କ୍ଷେତ୍ରକୁ ଆସି ନିଶ୍ଚିତ ଭାବରେ ମୁକ୍ତିଲାଭ କରିଥାଏ ଏବଂ ଜ୍ଞାନଲାଭ ମଧ୍ୟ କରିଥାଏ। ସପ୍ତମ ପଦରେ କୁହାଯାଇଛି, ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ, ଭକ୍ଷଣେ ଶ୍ରବଣେ କିଳେ ବିଷ ବିଷ ନାଶ ହେ। ମହାପ୍ରସାଦ ହେଉଛି ଗଦ ସଦୃଶ୍ୟ, ଯେଉଁ ଗଦ ସାହାଯ୍ୟରେ ସାପର ବିଷରୁ ମୁକ୍ତି ମିଳିଥାଏ, ଏଥିପାଇଁ କୁହାଯାଉଛି ପାପରୂପକ କାଳସର୍ପର ଦଂଶନରୁ ଯେଭଳି ଭାବରେ ମହାପ୍ରସାଦ ରୂପକ ଗଦରେ ମୁକ୍ତି ମିଳିଥାଏ ଏବଂ ଘଣ୍ଟ ଘଣ୍ଟା ଧ୍ୱନି ଶୁଣିଲେ ମଧ୍ୟ ଏହି ପାପତାପ ସବୁ ବିନାଶ ହୋଇଥାଏ।
ଯଥାକ୍ରମେ ଅଷ୍ଟମ ପଦରେ କୁହାଯାଇଛି ଉନ୍ନତ ପ୍ରସାଦ ରାଜ ପତାକା ଉଡ଼ାଇ ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ ଯେ ପ୍ରାସାଦ ରାଜ ବୋଲି କୁହାଯାଇଛି ପ୍ରାସାଦ ରାଜ ଅର୍ଥ ବଡ଼ ଦେଉଳ ସମବର୍ତ୍ତୀ ପଣ ଅର୍ଥାତ୍ ଏହା ଏତେ ଉଚ୍ଚତର ଯେ ଯମରାଜାଙ୍କର ଶ୍ରୀକ୍ଷେତ୍ରରେ କୌଣସି ଅଧିକାର ନାହିଁ ବୋଲି ଏହା ନିଶ୍ଚିତ ଭାବରେ ସୂଚିତ କରୁଅଛି। ଏହାର ନବମ ପଦରେ କୁହାଯାଇଛି ବଟ ରାଜା ଶାଖା ଘେନି ନିଗମ ସାକ୍ଷାତ ପାପତାପ ପଶୁନାଶ ସୁକର୍ମ ଉଦିତ ଯେ ବଟ ରାଜା କୁହାଯାଇଛି କଳ୍ପ ବଟକୁ ବଟ ରାଜା ବୋଲି କୁହାଯାଏ ନିଗମ ଅର୍ଥାତ୍ ବେଦ। ଏଠାରେ ବଟ ରାଜା ସାକ୍ଷାତ ବେଦାଙ୍ଗ ବା ବେଦର ପ୍ରକରଣ ରୂପେ ଉଭା ହୋଇଅଛି। ବେଦ କହେ ଲୋକ ଯଜ୍ଞରେ ବଳିଦାନ ଦେଲେ ମୁକ୍ତି ମିଳିଥାଏ। ବେଦମତରେ ଯଜ୍ଞାଦି ଅନୁଷ୍ଠାନ କଲେ ଏହା ଜ୍ଞାନ ଅର୍ଜନ ହୋଇଥାଏ ଏବଂ ମୁକ୍ତି ମଧ୍ୟ ମିଳିଥାଏ। ଠିକ୍ ସେହିଭଳି କଳ୍ପବଟ ମୂଳରେ ପାପତାପ ରୂପକ ପଶୁକୁ ବିନାଶ କଲେ ଏହା ମୁକ୍ତିର ମାର୍ଗକୁ ଉନ୍ମୁକ୍ତ କରିଥାଏ। ଯଥାକ୍ରମେ ଏହାର ଦଶମ ପଦରେ କୁହାଯାଇଛି ସେ ଦୁର୍ଗ ପରୀକ୍ଷା ତୀର୍ଥ ରାଜ ଗର୍ଜନରେ କହେ ଅବଗାହେ ପାପ ବିଭ ଦହନରେ ଯେ ଅର୍ଥାତ୍ ଦୁର୍ଗ ପରୀକ୍ଷା ଯେଉଁ କୁହାଯାଉଛି ଗଡ଼କାଇ ପୁରୀର ଏହିଭଳି ଭାବରେ ବଳୟ ରୂପେ ଉଭା ହୋଇଅଛି ଯେଉଁ ମହାସମୁଦ୍ର ବଙ୍ଗୋପସାଗର ଏହି ତୀର୍ଥରାଜ ନାମରେ ମଧ୍ୟ ବିଖ୍ୟାତ ଏବଂ ଏହି ତୀର୍ଥରାଜ ଯେଉଁ କୁହାଯାଉଛି ଏହି ମହୋଦଧି ପାରାବାର ଗର୍ଜନ କରି ସଦମ୍ଭେ ଭକ୍ତମାନଙ୍କୁ ଆହ୍ୱାନ କରେ ଆସ ମୋ ଜଳରେ ଅବଗାହନ କର ଏବଂ ସମସ୍ତ ପାପତାପକୁ ଧ୍ୱଂସ କରିଦିଅ। ଏକାଦଶ ପଦରେ କୁହାଯାଇଛି ଦହି ସବୁ ବାଡ଼ବରେ ଦେବଏ ପକାଇ ଏଦର ବସରୁ ଦୂରୁ ଦୂରିତ ପଳାଇ ହେ ଅର୍ଥାତ୍ ଏହି ମହୋଦଧି ସବୁ ପ୍ରକାର ପାପକୁ ତା'ର ବାଡ଼ବାଗ୍ନିରେ ପୋଡ଼ି ପକାଏ। ସମୁଦ୍ରରେ ବାଡ଼ବାଗ୍ନି ହୁଏ ଏଥିପାଇଁ କୁହାଯାଇଛି ଏବଂ ଦୂରିତ ଅର୍ଥ ପାପ ଏହାର ବାଡ଼ବାଗ୍ନିରେ ସମସ୍ତ ଦୂରିତ ବା ପାପକୁ କ୍ଷୟ କରିଦିଏ ଏହି ମହାସମୁଦ୍ର ମହୋଦଧି। ଏବଂ ଏହାର ଦ୍ୱାଦଶ ପଦରେ କୁହାଯାଇଛି ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ ଚାରି ବର୍ଣ୍ଣେ ଚୌବର୍ଗ ଦେବାକୁ ସମର୍ଥ ହେ। ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ ଅର୍ଥାତ୍ କମ୍ଭୁ ଅର୍ଥାତ୍ ଶଙ୍ଖ ଶଙ୍ଖ କ୍ଷେତ୍ରର ରାଜାର ନାମ ନିଶ୍ଚିତ ଭାବରେ ଜଗନ୍ନାଥ ଯିଏ ଚାରିବର୍ଣ୍ଣକୁ ଯେଉଁ କୁହାଯାଉଛି ଚାରିବର୍ଣ୍ଣର ଜାତି ଯେଉଁ କୁହାଯାଉଛି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଏବଂ ଶୂଦ୍ର ଏହି ଚାରି ବର୍ଣ୍ଣକୁ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ଚାରିବର୍ଣ୍ଣେ ଚୌବର୍ଗ ଦେବାକୁ ସମର୍ଥ ଚୌବର୍ଗ ଯେଉଁ କୁହାଯାଇଛି ଧର୍ମ ଅର୍ଥ କାମ ଏବଂ ମୋକ୍ଷ ଏହି ଫଳକୁ ଏହା ପ୍ରଦାନ କରିଥାଏ। କ୍ଷେତ୍ରବର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୀ। ଏହାର ତ୍ରୟୋଦଶ ପଦରେ କୁହାଯାଇଛି ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ ବୈଷ୍ଣବ ବିହୀନେ କେହୁ ଜାଣିବ ସଂସାରେ ହେ। ବୈଷ୍ଣବମାନଙ୍କ ମଧ୍ୟରେ ଜଗତ ଶବ୍ଦର ଅର୍ଥ ରାଧା ଏବଂ ନାଥ ଶବ୍ଦର ଅର୍ଥ ନିଶ୍ଚିତ ଭାବରେ କୃଷ୍ଣ ଅତଏବ ଜଗନ୍ନାଥ ରାଧା କୃଷ୍ଣ ଏ କଥା ବୈଷ୍ଣବମାନଙ୍କ ବ୍ୟତୀତ ଏ ସଂସାରରେ ଆଉ କିଏ ବା ଜାଣିବ। ଜଗତ ଯୁକ୍ତ ନାଥ ଏହି ତଟି ଯୁକ୍ତାକ୍ଷରରେ ନ ସହିତ ସନ୍ଧି ହୋଇଅଛି ଏଣୁକରି ବୈଷ୍ଣବମାନେ କେବଳ ହିଁ ଏହାର ସନ୍ଧିକୁ ଜାଣିପାରନ୍ତି। ଏହାର ଚତୁର୍ଦ୍ଦଶ ଅର୍ଥାତ୍ ଚଉଦ ପଦକୁ ଆଲୋଚନା କରିବା ପାଦେ ବନ୍ଦେ ସର୍ବଭୌମ ବୋଲିବା କି ଯଶ ବୃଷାସନଙ୍କର ଶିର ଲାଗିବାକୁ ଆସ ହେ। ମୁଁ ସେହି ସମ୍ରାଟଙ୍କ ପଦବନ୍ଦନା କରୁଅଛି ଏହା କହିବା ମାତ୍ରକେ ମୋର କୌଣସି ଯଶ ବି ଉଦିତ ହେବ ନାହିଁ। କାରଣ ଯେଉଁ କୁହାଯାଇଛି ବୃଷାସନ ଅର୍ଥାତ୍ ମହାଦେବ ଶିବ ମହାଦେବ ଶିବ ଯେଉଁ ପୟରେ ଯେଉଁ ପଦରେ ମଥାନତ କରିବା ପାଇଁ ଅପେକ୍ଷାରତ ସେଠାରେ ମୋର ଭଳି ଛାର କିଞ୍ଚିତ ମାତ୍ର ଏଇଭଳି ଭାବରେ ପଦବନ୍ଦନା କଲେ ତାହାର କିଛି ଯଶ ହେବ ନାହିଁ ବୋଲି ତାହାର କିଛି ବିଶେଷ ଯଶ ନାହିଁ ବୋଲି କବି କହୁଛନ୍ତି। ଏହାର ପଞ୍ଚଦଶ ପଦରେ ମଧ୍ୟ କୁହାଯାଇଛି ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନକହକୁ ଛେଦିପାରେ ହେ ଅର୍ଥାତ୍ ଯାହାର କଟାକ୍ଷ କୁଠାର ଯେଉଁ କୁହାଯାଉଛି ଯାହାର କଟାକ୍ଷ କୁଠାରରେ ଏବଂ ଅନେକ ପାପରୂପକ ଦ୍ରୁମ ଏଇଭଳି ବିଶାଳ ଗଛମାନଙ୍କୁ ଏହା ନିଶ୍ଚିତ ଭାବରେ ଭୂମିପତିତ କରିପାରେ। ଅନେକ ଶବ୍ଦର ଅର୍ଥ ଏଠାରେ ବୃକ୍ଷ ବୋଲି ମଧ୍ୟ କୁହାଯାଇପାରିବ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷୋଡ଼ଶ ପଦରେ ମଧ୍ୟ କୁହାଯାଇଛି ସେହି ପାଦ ପଦ୍ମାସନୀ ପାଟ ମହାଦେବୀ ଅଷ୍ଟ ଐଶ୍ୱର୍ଯ୍ୟ ଦାୟିନୀ ଅଷ୍ଟ ଶକ୍ତି ସେବି ହେ।
जगन्नाथ पदपद्मे विमला जे कि अष्ट ऐश्वर्य दायिनी एवं जो कह अष्ट जोगिनी गण मध्य पाद को वंदना करुछंती। सप्तदश पदरे कहुछि भरोसा करी आसंती दूरदेशु प्राणी आरत भंजन दीन बंधु नाम शुणी हे। भरोसा करी आसंती दूरदेशु प्राणी पृथ्वीर समस्त देश मानकुरु श्रीक्षेत्र को जनसमागम हुए। जे आरत को भंजन करिपारंती, जे दुख को भंजन करिपारंती, जे पाप को मोचन करिपारंती आरत भंजन बोली तांकर नाम सुवेदित एवं से दीनबंधु नाम ख्यात। दीन अर्थात दरिद्र, यही दरिद्र जनर से बंधु बोली तांकर अन्य नाम दीनबंधु। अष्टादश पदरे कहुछि कर जोड़ी छामुरे जणाई पक्षी धब आर्तजन गुहारी की सावधान हेब हे। पक्षी धब बोली कहुछि अर्थात गरुड़, जो गरुड़ छामुरे गुहारी करे आर्तजनकर गुहारी भगवान जगन्नाथ सम्मुख में उपस्थित कराए। हे प्रभु आर्तजन दुखीजन अनेक दूरदेश आसुचंती आपण तांकर गुहारी शुणिमा कहतु। एवं यार ऊनविंश पदरे कहुछि कोटी कंदर्प लावण्य मूर्ति दर्शन देवाकु सुबेसे विजे रत्न सिंहासन हे। कोटी कंदर्प लावण्य मूर्ति विशेषरे जगन्नाथ भक्तजन मानकु दर्शन देवाई एमंत प्रभु रत्न सिंहासन रे विजे करिछंती। विंश पदरे कहुछि सिरे हेम रतन मुकुट सप्तशाखा करुणा सिंधुरे की बड़वा नल शाखा। सिरे हेम रतन मुकुट सप्तशाखा करुणा सागर श्री जगन्नाथ मस्तक बाड़वाग्नि परी सप्तशाखा विशिष्ट मुकुट शोभा पाउछि अर्थात समुद्र रे बाड़वाग्नि उपस्थित एवं यार सातटी शाखा अछि अग्निर बोली ताकु सप्ताग्नि मध्य कुहा जाई पारिबो। एहार 21 पदरे कुहा जाइछि किंपाई स्वार्थ नहिबो एमंत विचार पुणी मंजुल कुंडल मकर आकार हे। कहुछि मकर अर्थात एठार मगर बोली कहुछि जे कि समुद्र रे बास करुथाए एवं काहीकि जगन्नाथ को सागर बोली विवेचना करान जीव। प्रबाल तरणी दृष्टि रंगा धरे अच्छी विशेष जही लावण्य लक्ष्मी संभविछि हे। सुरंग अधर निश्चित भावे पोहला नौका परी दृश्य माने हेउछि पुणी जेउठी समस्त सौंदर्यमयी लक्ष्मीदेवी साक्षात उपस्थित अच्छा। प्रबाल अर्थात पोहला एवं तरणी अर्थात नौका लक्ष्मी जे कि समुद्रु जात होती। यार 23 पद को आलोचना करिबा दश अवतार लीला जात्रा विरचन जन को देखती जुगांतर कथा मानजे। दश अवतारर समस्त यात्रा एठारे विहित होइथिबारु दर्शक मानकु भक्तजन मानकु सेही सेही जुगर अवतार एठारे प्रदर्शन करा जाइथाय। एहार 24 पदरे कुहा जाइछि स्नान गुंडी चाये बेनी स्वयं लीला जार पतित पावन अर्थे प्रसाद बाहर हे। जेउ महाप्रभुंकर स्वयं निजर लीला स्नान वेदी रे स्नान करिबा एवं श्रीगुंडीचा यात्रा निश्चित भावरे एई दुई तीर्थरे एई दुई पर्वरे निश्चित भावरे महाप्रभु जगन्नाथ मंदिर को परित्याग करी निश्चित भावरे अगणित भक्तजन को देखा करिबा पई बाहर को आसंती। 25 पदरे कुहा जाइछि ज्येष्ठ पूर्णमासी पूर्व निशी अवशेषे सेवक उत्सुके मिली महाप्रभु पासे हे। ज्येष्ठ पूर्णिमार राति पहांतरु अर्थात प्रभात काल रे सेवक माने श्री जगन्नाथ निकट रे उपस्थित हुंती बोली कुहा जाइछि। 26 पदरे कुहा जाइछि से काल को अनुसरी यात्री नर नारी जेजाहार नित्यकर्म त्वरा होई सारी हे। एवं सही समय को लक्ष्य करी यात्री माने विशेष करी भक्तजन माने नर नारी माने हरिबोल शंख घंटा घंटा ध्वनि रे श्री मंदिर उपस्थित हुंती एवं हरिध्वनि गगन पवन को मध्य प्रकम्पित करती। 27 पदरे कहा जाइछि हरि हरि द्वारे मिली हरिध्वनि कले हरित पूरित त्वरितरे तही हेले हे। अर्थात हरि हरि द्वारे मिली हरि अर्थात जगन्नाथ हरिद्वारे अर्थात सिंह द्वारे एवं जगन्नाथ द्वारे समस्ते निश्चित भाव मिलिले एवं सेठारे हरिध्वनि मध्य कले। 28 पदरे यथाक्रमे कहा जाइछि पड़िला तुली पहाड़ा विजय निमित्ते बाजिला मेघा मृदंग मर्दल सहित हे। महाप्रभु श्री जगन्नाथ विजय निमित्त नाना वाद्य मृदंग
ମର୍ଦ୍ଦଳ ଝାଞ୍ଜ ଭେରି ପଟହ ଖଞ୍ଜଣି ପ୍ରଭୃତି ବାଦ୍ୟମାନ ବାଜିଲା ଏବଂ ମୋ ଉପରେ ଜଗନ୍ନାଥ ମହାପ୍ରଭୁ ବିଜେ କରିବେ ଏହା ଜାଣି ଧରଣୀ ରାଣୀ ଅତ୍ୟନ୍ତ ଆନନ୍ଦିତା ହେଲା ଏବଂ ଏହା 29 ପଦରେ କୁହାଯାଇଛି କଂସାଳ ତାଳ କର୍ଣ୍ଣାଟ ପଟହ ଝରଝରା ମୋ ପରେ ବିଜେ କରିବେ ଭାବି ତୋଷ ଧରା ହେ ଏବଂ ଏହାର 30 ଏବଂ 31 ପଦରେ ଯଥାକ୍ରମେ କୁହାଯାଇଛି ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିବାର ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର ହେ ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ଯେ କୁହାଯାଇଛି ବ୍ରହ୍ମ ପରିକର ଅର୍ଥାତ୍ ଜଗନ୍ନାଥଙ୍କ ସେବକ ଏବଂ ଦକ୍ଷିଣ କୁଞ୍ଜର ଅର୍ଥାତ୍ ଦକ୍ଷିଣ ଦିଗର ହସ୍ତି ଏହା ନିଶ୍ଚିତ ଭାବରେ ବାମନ ଏବଂ ଜଗନ୍ନାଥଙ୍କ ସହିତ କଳା ରୂପରେ ସମାନ କୁହାଯାଇଛି ପୂର୍ବଜ ଅର୍ଥାତ୍ ପୂର୍ବରେ ଜନ୍ମ ଯିଏକି ବଡ଼ ଭାଇ ଏବଂ ପୂର୍ବ ଗଜ ବୋଲି କୁହାଯାଇଛି ଯେଉଁ କୁହାଯାଉଛି ପୂର୍ବ ଦିଗର ହସ୍ତି ଯଥାର୍ଥରେ ଭଗବାନଙ୍କ ଚାକର ଜଗନ୍ନାଥଙ୍କ ଚାକର କାହିଁକି ସର୍ବଜ୍ଞ ନହେବେ ସେମାନେ ଜାଣିଲେ ଯେ ଜଗନ୍ନାଥ ଦକ୍ଷିଣ ଦିଗର ହସ୍ତି ଏବଂ ତାଙ୍କର ବଡ଼ ଭାଇ ନିଶ୍ଚିତ ଭାବରେ ପୂର୍ବ ଦିଗର ହସ୍ତି ଏଥିପାଇଁ ତ ଦୁହିଁଙ୍କୁ ରଥଯାତ୍ରା ସମୟରେ ପହଣ୍ଡି ବିଜେ କରାଯାଏ ଏବଂ ଝୁଲାଇ ଝୁଲାଇ କରି ଏହିଭଳି ଭାବରେ ଭକ୍ତଜନ ସେବକମାନେ ତାଙ୍କୁ ରଥ ଉପରେ ବିରାଜମାନ କରିଥାନ୍ତି ଏହିଭଳି ଭାବରେ 31 ପଦ ପର୍ଯ୍ୟନ୍ତ ଆମେ ପ୍ରଥମ ଛାନ୍ଦ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଅବଶିଷ୍ଟ ପଦଗୁଡ଼ିକ ଆଲୋଚନା କରିବା ଜୟ ଜଗନ୍ନାଥ।